ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣଙ୍କର ଯଦି ସିଏମ୍ କିଷାନ ଯୋଜନାରେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ କ'ଣ କରିବେ? ଆପଣ ବହୁତ ଦିନ ହେଲା ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କର ବହୁତ ଦିନ ହେବ ଷ୍ଟେଟ୍ ଭେରିଫିକେସନ୍ଟି ପେଣ୍ଡିଂ ଶୋ କରୁଛି। ତେଣୁ ସେଇଥିରେ ଆପଣ କ'ଣ କରିବେ? ତ ଆପଣ ଫାଷ୍ଟ ସିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବେ। cmkisan.gov.in search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିବ। ଆସିସାରିଲା ପରେ ଆପଣ ତଳକୁ ଟିକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କ ଏଇଠୁ ଗୋଟେ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ ଆସିବ। ଠିକ୍ ଅଛି, ଆପଣଙ୍କର ଏଇଠି ଗୋଟେ ସ୍ଥିତି ଯାଞ୍ଚ କରନ୍ତୁ ଗୋଟେ ଅପସନ୍ ଆସୁଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଆପଣଙ୍କର ଆଧାର ନମ୍ବରଟିକୁ ଦେବେ। ଆପଣଙ୍କର ଯେଉଁ ଆଧାର ନମ୍ବର ଆପଣ ସିଏମ୍ କିଷାନ ଯୋଜନାଟି ଆବେଦନ କରିଥିଲେ, ସେଇ ଆଧାର ନମ୍ବରଟିକୁ ଆପଣ ଏଇଠି ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ସବୁ ଡିଟେଲଟି ଏଇଥିରେ ଶୋ କରିବ। ଶୋ କରିସାରିଲା ପରେ ଆପଣ ଉପରେ ଏଇଠି ଚେକ୍ କରିବେ। ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଭିଏଡବ୍ଲ୍ୟୁ ଭେରିଫିକେସନ୍ ହେଇନି, ତାହେଲେ ଆପଣଙ୍କ ପଞ୍ଚାୟତରେ ଯିଏ ଭିଏଡବ୍ଲ୍ୟୁ ଅଛନ୍ତି, ପ୍ରଥମେ ଆପଣ ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ସିଏ ଆପଣଙ୍କର ଭିଏଡବ୍ଲ୍ୟୁ ଭେରିଫିକେସନ୍ କରିବେ। ଭିଏଡବ୍ଲ୍ୟୁ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ବ୍ଲକରେ ଯିଏ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଏବଂ ସିଏ ଆପଣଙ୍କର ଭେରିଫିକେସନ୍ଟି ସମ୍ପୂର୍ଣ୍ଣ କରାଇ ସାରିଲା ପରେ ଏବଂ ଡିଷ୍ଟ୍ରିକ୍ଟରେ ଯିଏ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କ ପାଖରେ ଅଟୋମେଟିକ୍ ଭେରିଫିକେସନ୍ଟା ହେଇଯିବ। ଏବଂ ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଅଫିସର ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର କଲେକ୍ଟର ଭେରିଫିକେସନ୍ଟି ମଧ୍ୟ ଅଟୋ ମନକୁ ମନ ହେଇଯିବ। ତ ବାକି ରହିଲା ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍। ଷ୍ଟେଟ୍ ଭେରିଫିକେସନ୍ଟା ଆପଣ ଯେକୌଣସି ଲୋକ ବି ସିଏମ୍ କିଷାନ ଯୋଜନାରେ ଆପଣ ଆବେଦନ କରିଛନ୍ତି, ସମସ୍ତଙ୍କର ଗୋଟିଏ ଜାଗାରେ ହିଁ ପେଣ୍ଡିଂ ଅଛି ଷ୍ଟେଟ୍ ଭେରିଫିକେସନ୍। ତ ଏଇଟା କେତେବେଳେ କ୍ଲିଅର୍ ହେବ? କାରଣ ସବୁ ଡିଷ୍ଟ୍ରିକ୍ଟରୁ ଯେପର୍ଯ୍ୟନ୍ତ ସିଏମ୍ କିଷାନର ଡାଟା ଷ୍ଟେଟ୍ ପାଖକୁ ନ ଆସିଛି, ସିଏ ଆପ୍ରୁଭ୍ କରିପାରିବ ନାହିଁ। ତେଣୁ ସିଏମ୍ କିଷାନ ଯୋଜନାର କିସ୍ତି ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବାକୁ ଯାଉଛି। ତେଣୁ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଖାତାକୁ ଯଦି ସିଏମ୍ କିଷାନ ଯୋଜନା ଅର୍ଥ ରାଶିଟି ଆସିଲା ଭାରି, ତାହେଲେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟି ଅଟୋମେଟିକ୍ ଠିକ୍ ହେଇଯିବ। ତେଣୁ ଆପଣଙ୍କର ଯଦି କଲେକ୍ଟର ଭେରିଫିକେସନ୍ଟି କମ୍ପ୍ଲିଟ୍ ହୋଇଛି, ତାହେଲେ ଆପଣ କିଛି ବି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର 30 ତାରିଖ ଦିନ ପଇସା ଆସିଯିବ ଏବଂ ପଇସା ଆସିବାର